এই ଦେଖନ୍ତୁ ଏଇଟା ହେଉଛି ପଣସ। ଦେଖ ଆମ ଗଛରେ ହେଇଛି। ଏଇଟା ହେଉଛି ଆମର ଭିଣେଇଙ୍କର ବଗିଚା। ଏଇ ଦେଖନ୍ତୁ ମଖା ଲଗେଇଛନ୍ତି, ମରିଚ ଆଉ କୋବି। ଆମର ମାମୁଁ ବି କାମ କରୁଛନ୍ତି ଏଇଠି। ଦେଖନ୍ତୁ କେତେ ଭଲ ବଗିଚା କରିଛନ୍ତି। ଏଇଟା ହେଉଛି କଦଳୀ ଗଛ, ଚଣା ସେ ସାଇଡ଼ରେ ଦେଖୁଛନ୍ତି ଆପଣ। ସେଇଟା ହେଉଛି ଚଣା ଲଗେଇଛନ୍ତି। এই ରାସ୍ତା ହେଉଛି ମାଛକୁଣ୍ଡ ରାସ୍ତା।